ସଙ୍କଟରେ ଗୋ ସମ୍ପଦ, ବିପଦରେ ଗୋମାତା। ନୟାଗଡ଼ ଜିଲ୍ଲାରେ ଦ୍ରୁତଗତିରେ କମିବାରେ ଲାଗିଛି ଗୋମାତାଙ୍କ ସଂଖ୍ୟା। ସରକାରୀ ହିସାବ ଅନୁଯାୟୀ 2015-2020 ଭିତରେ ଜିଲ୍ଲାରେ ପ୍ରାୟ 40,000 ସଂଖ୍ୟାରେ ଗାଈଙ୍କ ହ୍ରାସ ଘଟିଛି। ଗୋ ଖାଦ୍ୟ ଦର ବୃଦ୍ଧି ଓ ଗାଈଗୋରୁଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ପାଇଥିବା ବେଳେ ଉତ୍ପାଦିତ କ୍ଷୀର ଦର ବୃଦ୍ଧି ନ ପାଇବା ଫଳରେ ଚାଷୀ କ୍ଷତିର ସମ୍ମୁଖୀନ ହେଉଛି। ସେପଟେ କ୍ଷୀର ସଂଗ୍ରହ କରୁଥିବା ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଚାଷୀଙ୍କ ଉତ୍ପାଦିତ କ୍ଷୀରର ସଠିକ୍ ଦର ଦେଉନଥିବା ଅଭିଯୋଗ ହେଉଛି। କ୍ଷୀର ବିକ୍ରି ପାଇଁ ଉପଯୁକ୍ତ ବଜାରର ଅଭାବ ଯୋଗୁଁ ଗୋ ଚାଷୀ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପଶୁ ଚିକିତ୍ସାଳୟଗୁଡ଼ିକରେ ଗାଈଙ୍କ ଅତ୍ୟାବଶ୍ୟକ ଔଷଧ ଓ ଟିକା ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗୋପାଳକମାନେ। ଫଳରେ ଅନେକ ସମୟରେ ଚିକିତ୍ସା ଅଭାବରୁ ଗାଈ ଗୋରୁ ଅକାଳରେ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷେ ବେଆଇନ ଗୋ ଚାଲାଣ ଓ ଜିଲ୍ଲାରେ ଅବାଧରେ ଗୋରୁ ଚୋରି ବୃଦ୍ଧି ପାଉଥିବା ବେଳେ ଏ ଦିଗରେ ପୋଲିସ ଓ ପ୍ରଶାସନ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ ନେଇ ଗୋ ସମ୍ପଦ ଏବେ ସଙ୍କଟରେ ପଡ଼ିଥିବା କହିଛନ୍ତି ଗୋ ରକ୍ଷା କମିଟିର କର୍ମକର୍ତ୍ତା। ଗାଈ ଚାଷରେ ସମ୍ପୂର୍ଣ୍ଣ ରୂପରେ ଲସ୍। ଗାଈରୁ ଯାହା ଖତମୁତ ମିଳିଲା ସେ ଜମିରେ ପକାଉଥିଲେ, ଜମିରୁ ଯାହା ନଡ଼ା ପାଳ କୁଣ୍ଡା ହେଲା ସେ ସବୁ ଗାଈକି ଦିଆଯାଉଥିଲା, ଏମିତି ଗୋଟେ ରୋଟେସନ୍ ଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି, ସରକାର ଧାନଟା କିଣିକି ନେଲେ, ଚାଉଳଟା ଲୋକମାନେ ଟଙ୍କାକରେ ପାଇଲେ, କିନ୍ତୁ କୁଣ୍ଡା ଅବସ୍ଥାଟାକୁ କୁଣ୍ଡା କିଲୋକୁ 10 ଟଙ୍କାରୁ କମ୍ ହେଉନାହିଁ। ତେଣୁକରି ଲୋକ ଯେଉଁଠି ଲସ୍ ହେଲା ସେ ଭିତରେ କାହିଁକି ଏହି ଭିତରକୁ ଯିବେ, ଏଇଟା ହେଲା ପ୍ରଧାନ କାରଣ। ଆଉ ଦ୍ୱିତୀୟତଃ ସରକାର ପ୍ରୋତ୍ସାହନ ଏମିତି କିଛି ଆଶାଜନକ ନୁହଁ, ଯାହା ସେ କହୁଛନ୍ତି ସେଇଟା କାମରେ ଆସୁନି। ଆଉ ଦ୍ୱିତୀୟତଃ ଗାଁ ଗହଳିରେ ଆଗରୁ ଗାଁର ଗୋଠ ଥିଲା, ଲୋକ 5-7 ଗାଈ ରଖିକି ଗୋଠରେ ଫିଟାଉଥିଲେ, ଆଜିକାଲି ନା ଗୌଡ଼ ଅଛି ନା ଗାଈକାର ଅଛି। ବେଶୀ ଗୋମାତାଙ୍କ ଠାରୁ ସେମାନେ ଜର୍ସିରୁ ଅଧିକ କ୍ଷୀର ପାଉଛନ୍ତି, ଯାହାଦ୍ୱାରା କି ବେନିଫିଟେଡ଼ ଟିକିଏ ଅଧିକ ହେଉଛନ୍ତି। କିନ୍ତୁ ଦେଶୀ ଗୋମାତା ହେଲେ ତାଙ୍କଠୁ ଯେଉଁ କ୍ଷୀରଟା ମିଳୁଛି ସେଟା ଜର୍ସି ଗାଈରୁ ପାଇପାରିବାନି, କିନ୍ତୁ ପ୍ରୋତ୍ସାହନ ମିଳିପାରୁନାହିଁ। ଦ୍ୱିତୀୟତଃ ଯେତିକି ସରକାରଙ୍କର ଯୋଜନା ଅଛି ସେ ଯୋଜନା ଗୁଡ଼ିକ ଫଳପ୍ରଦ ହେଉନି, ଠିକ୍ ମାର୍ଗରେ ବିନିଯୋଗ ହୋଇପାରୁନି, ଯାହାଦ୍ୱାରା କି ଉପଯୁକ୍ତ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। କିମ୍ବା ଯେଉଁମାନେ ଗୋ ଭକ୍ତ ଅଛନ୍ତି, ଗୋ ସେବକ ଅଛନ୍ତି, କି ଗୋ ସେବକଙ୍କ ପାଖରେ ବି ପହଞ୍ଚି ପାରୁନି। ଛେନା ମିଠା ପାଇଁ ନୟାଗଡ଼ ଜିଲ୍ଲା ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଆଗରୁ ଏଠାରେ କ୍ଷୀର ଓ ଛେନାର ବେଶ୍ ଚାହିଦା ମଧ୍ୟ ଥିଲା, ଫଳରେ ଅନେକ ଗାଁରେ ଗୋପାଳନ ଏକ ମୁଖ୍ୟ ବ୍ୟବସାୟ ହୋଇ ଅନେକଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିଥିଲା। କିନ୍ତୁ ଗୋ ଖାଦ୍ୟର ଦର ବୃଦ୍ଧି, ଗାଈଙ୍କ ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଘଟିଛି, କିନ୍ତୁ କ୍ଷୀର ଦରରେ କ୍ଷତି ଘଟିନାହିଁ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା କେନ୍ଦ୍ରର ଚିକିତ୍ସା ଅଧିକାରୀ ଦର ବୃଦ୍ଧି ଯୋଗୁଁ ଗୋ ପାଳନରେ କ୍ଷତି ହେଉଥିବା ସ୍ୱୀକାର କରିବା ସହ ଗୋ ସମ୍ପଦ ହ୍ରାସ ପାଇବାର ଏହା ମୁଖ୍ୟ କାରଣ ବୋଲି ସ୍ୱୀକାର କରିଛନ୍ତି। ତେବେ ଏନେଇ ସରକାର ସଚେତନ ଥିବା ବେଳେ ବିଭିନ୍ନ ଯୋଜନାର ସୁଯୋଗ ନେଇ ଆଧୁନିକ ପ୍ରଣାଳୀରେ ଗୋପାଳନ କଲେ ବ୍ୟବସାୟରେ ସୁଫଳ ମିଳିବା ସହ ଗୋ ସମ୍ପଦ ରକ୍ଷା ହେବ ବୋଲି କହିଛନ୍ତି। ପୂର୍ବ ସେନ୍ସସ୍ ଅପେକ୍ଷା ଏବେ ସେନ୍ସସ୍ରେ ଯଦିଓ କମିଛି, କିନ୍ତୁ ଆମ ଗାଈକୁ ଗାଈ ସଂଖ୍ୟା ବୃଦ୍ଧି କରିବା ପାଇଁ ସରକାର ଭିତରୁ ବିଭିନ୍ନ ପ୍ରୋତ୍ସାହନ ଦିଆ ଚାଲିଛି। ଚାଷୀମାନଙ୍କର ଉନ୍ନତି ପାଇଁ ଗାଈ ଯେଉଁ ଋଣ ଆକାରରେ ଯେଉଁ ଦେବା କଥା, ଋଣ ଦେବାଟା ଟିକିଏ କମିଯାଇଛି। ବର୍ତ୍ତମାନ ଗାଈ ଚାଷରେ ଯେଉଁ ଦାନାର ରେଟ୍ ବୃଦ୍ଧି ହୋଇଛି, ସେ ଅନୁସାରେ କ୍ଷୀର ବିକ୍ରି ବେଳେ କମ୍ ରେଟ୍ ଟିକିଏ ରହୁଛି କ୍ଷୀରର, କିନ୍ତୁ କ୍ଷୀରକୁ ବିକ୍ରିର ରେଟ୍ ସୁବିଧାରେ ପାଇବା ପାଇଁ ଆମେ ଦାନାର ଯେଉଁ ଖାଦ୍ୟର କଷ୍ଟ କମାଇବା ପାଇଁ ଯେଉଁମାନେ ଗାଈ ରଖିଛନ୍ତି ସେମାନେ ଘାସ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାହେଉଛି, ସେଇଟା MGNRI ପ୍ରୋଗ୍ରାମରେ ବର୍ତ୍ତମାନ ସେସବୁ ଆରମ୍ଭ ହୋଇଛି। ଗୋ ସମ୍ପଦର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ସେପଟେ କିନ୍ତୁ ଦାନାର ଉଚ୍ଚା ଦର ସାଙ୍ଗକୁ ଚାଷୀଙ୍କୁ ମିଳୁନି କ୍ଷୀର ଉତ୍ପାଦନର ଉଚିତ ମୂଲ୍ୟ। ଏଭଳି ସ୍ଥିତିରେ କ୍ଷତି ସହି ଗୋପାଳନ ପ୍ରତି ବିମୁଖ ହେଉଛନ୍ତି ଚାଷୀ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।